ଆଜି ଗୋଟେ ନୂଆ ଗପଟେ କହିବି ଏଇ ବହିର। ମାନେ ଆମେ କ'ଣ ଜୀବନରେ ଯେତେ ଜିନିଷ ପାଇଲେ ବି ଆମେ କ'ଣ ସେଥିରେ ସନ୍ତୁଷ୍ଟ ରହୁନେ। ଆମକୁ କ'ଣ ଆହୁରି ଦରକାର, ଆହୁରି ଦରକାର, ଇଏ ଦିଲ୍ ମାଙ୍ଗେ ମୋର ଯେଉଁଟାକୁ କହନ୍ତି, ସେଇଭଳିଆ ସିଚୁଏସନ୍ ଆମର ହେଉଛି। ତାରି ଉପରେ ନେଇ ଗପ। ମାନେ ଆମେ କ'ଣ ଏଥିରୁ ଶିଖିବା ଜିନିଷ କି ଆମେ ଯେତିକି ପାଇବା ବି ସେଥିରେ ସନ୍ତୁଷ୍ଟ ରହିବା। କାରଣ ସନ୍ତୁଷ୍ଟ ମାନେ ଆମେ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ମଣିଷର ଲୋଭକୁ କେହି ପୂରଣ କରିପାରିବନି। ମଣିଷର ଆବଶ୍ୟକତାକୁ ପୂରଣ କରିହେବ, କିନ୍ତୁ ମଣିଷର ଲୋଭକୁ କେବେ ପୂରଣ କରିହେବନି। ସେଥିପାଇଁ ଯେତେବେଳେ ଲୋଭ ଆସିଯାଏ, ମଣିଷ ନିଜର ସର୍ବସ୍ୱ ଛାଡ଼ି ନିଜର ସୁଖ ଶାନ୍ତି ସବୁ ଭୁଲିଯାଏ। ଅନେକ ତା'ର ଉଦାହରଣ ଅଛି। ସେଇଭଳିଆ ଗୋଟେ ଉଦାହରଣ ଗପଟା ବର୍ତ୍ତମାନ କହୁଛି କି ଆଫ୍ରିକାରେ ଜଣେ ଚାଷୀ ଥିଲେ। ବଡ଼ ଆନନ୍ଦ ଓ ସନ୍ତୋଷରେ ସେ କାଳ କାଟୁଥାଏ ଥିଲେ। ନିଜର ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ରହୁଥିବାରୁ ସେ ଖୁସି ଥାଏ ଏବଂ ଖୁସିରେ ରହିବା ଯୋଗୁଁ ତା ମନ ସନ୍ତୋଷରେ ଭରିଯାଏ। ଦିନେ ଜଣେ ବିଜ୍ଞ ବ୍ୟକ୍ତି ତା ପାଖକୁ ଆସିଲେ ଓ ହୀରାର ଗାରିମା ଓ ଅଦ୍ଭୁତ କ୍ଷମତା ସମ୍ପର୍କରେ ତାକୁ ବୁଝେଇଲେ। ମାନେ ସେ ଯେତିକି ପାଉଥିଲା ସେତିକିରେ ଖୁସି ରହୁଥିଲା। ତାର ଚାଷବାସ କରେ, ସେଇଥିରେ ଖୁସି ରହେ। କିନ୍ତୁ କ'ଣ ହେଲା, ତା ଲାଇଫରେ ଜଣେ ବହୁତ ବିଜ୍ଞ ଲୋକ ଆସିଲେ, ତାକୁ କହିଲେ କି ଏ ହୀରା ବିଷୟରେ ତାକୁ ବୁଝେଇଲେ। ହୀରା କ'ଣ ଗୋଟେ ଦାମିକିଆ ଜିନିଷ, ବହୁତ ମୂଲ୍ୟବାନ ଜିନିଷ, ଯାହାର ଦାମ ବି ବହୁତ ଅଧିକ। କ'ଣ କହିଲେ ବର୍ତ୍ତମାନ ଆଗକୁ ଦେଖିବା କି ସେ କହିଲେ, ଯଦି ବୁଢ଼ା ଆଙ୍ଗୁଠି ଆକାରର ଖଣ୍ଡେ ହୀରା ତୁମ ପାଖରେ ଅଛି, ତେବେ ତୁମେ ଗୋଟେ ସହର କିଣିପାରିବ। ଯଦି ତୁମ ପାଖରେ ହାତ ମୁଠାଏ ଆକାରର ହୀରା ଖଣ୍ଡେ ଥିବ, ତେବେ ତୁମେ ସମଗ୍ର ଦେଶର ମାଲିକ ହୋଇଯିବ। ଏତିକି କହି ସେ ଚାଲିଗଲେ। ଏ ଛୋଟିଆ କଥା କହିକି ମାନେ ସେ ଗୋଟେ ପ୍ରକାର ଲୋଭ ଦେଖେଇ ଦେଇକି ଚାଲିଗଲେ ତାକୁ ତା ଲାଇଫରେ। ମାନେ ଏତେ ଖୁସିରେ ସେ ଲୋକ ରହୁଥିଲା, ତାକୁ ଗୋଟେ ଲୋଭ ଦେଖେଇ ଦେଇକି ପଳେଇଲେ। ଏତିକି କହି ଚାଲିଗଲା ପରେ ରାତି ସାରା ଚାଷୀଟି ଆଉ ଶୋଇପାରିଲା ନାହିଁ। ହୀରାଟି ନଥିବାରୁ ଅସନ୍ତୋଷ ଯୋଗୁଁ ଦୁଃଖରେ ତା ମନ ଭରିଗଲା। ହୀରାଟି ତା ପାଖରେ ନାହିଁ, ତା ପାଖରେ ସବୁ କିଛି ଅଛି କିନ୍ତୁ ହୀରା ଖଣ୍ଡେ ନାହିଁ। ହୀରା ଖଣ୍ଡେ ଯଦି ତା ପାଖରେ ଥାନ୍ତା, ସେ ବହୁତ ସମ୍ପତ୍ତିର ମାଲିକ ହେଇଯାନ୍ତା, ବହୁତ ଜିନିଷ କିଣିପାରନ୍ତା, ପୁରା ସହରକୁ କିଣି ଦିଅନ୍ତା। ଏଇ ସ୍ୱପ୍ନରେ ସେ ରାତି ଯାକ ହଜିଗଲା। କହନ୍ତିନି, ସ୍ୱପ୍ନ ସ୍ୱପ୍ନ ନଥାଏ ବାସ୍ତବତା, ନଥାଏ ସତ୍ୟତା, ତାହା ଏକ କୁହେଳିକା ମାତ୍ର। ସେଇଭଳିଆ ସିଚୁଏସନ୍। ମନରେ ଦୁଃଖ ଥିବାରୁ ବେଳେବେଳେ ତାର ଅସନ୍ତୋଷ ବଢ଼ିଗଲା। ମାନେ ଆସ୍ତେ ଆସ୍ତେ କ'ଣ ହୀରା ଯୋଗୁଁ ସେ ଖାଲି ଭାବି ଚାଲିଲା କେମିତି ହୀରାଟା ଆଣିବି। ମାନେ ଆମେ ଯେଉଁ ଜିନିଷଟା ପାଇବାକୁ ଅଧିକ ଚେଷ୍ଟା କରିବା, ସେ ଜିନିଷ ଦରକାର ପଡ଼ିଲେ ଆମ ସ୍ୱପ୍ନରେ ଆସିବ ଆମକୁ ବାରମ୍ବାର, ଆମକୁ ଆମେ ତା ଯୋଗୁଁ ଅଶାନ୍ତିରେ ମଧ୍ୟ ରହିବା। ପରଦିନ ସକାଳେ ସେ ନିଜର କ୍ଷେତ ବାଡ଼ି ବିକ୍ରି କରିଦେବାର ବନ୍ଦୋବସ୍ତ କଲା। ନିଜ ପରିବାର ଥଇଥାନ ବ୍ୟବସ୍ଥା କରିସାରି ହୀରାର ସନ୍ଧାନରେ ସେ ବାହାରି ପଡ଼ିଲା। ଫାଇନାଲି ସେ ହୀରା ଖୋଜିବାକୁ ବାହାରିଗଲା। ସାରା ଆଫ୍ରିକା ଖୋଜିଲା, ହେଲେ ଖଣ୍ଡେ ବି ହୀରା ପାଇଲା ନାହିଁ। ସାରା ଆଫ୍ରିକା ଖୋଜିଲା, କିନ୍ତୁ ଖଣ୍ଡେ ବି ହୀରା ପାଇଲା ନାହିଁ। ୟୁରୋପ ସାରା ଦେଖି ଗଲା, ଏଥର ବି ହୀରାର ସୁରାଗ ମିଳିଲାନି। ପୁରା ୟୁରୋପ ଖୋଜିଗଲା, କିନ୍ତୁ ତଥାପି ହୀରା ମିଳିଲାନି। କହନ୍ତିନି, ଯେଉଁ ଜିନିଷକୁ ଆମେ ବହୁତ ଖୋଜିବା, ସେଇ ଜିନିଷଟା ଆମେ ପାଇବାନି। କିନ୍ତୁ ଆମେ ଶାନ୍ତ ଭାବେ ଯଦି ବସିବା, ତାହେଲେ ସବୁ ଜିନିଷ ଆମ ପାଖକୁ ଆସିବ। ସେଇଭଳିଆ ସିଚୁଏସନ୍ ତାର ହେଲା। ସେ ଖୋଜି ବୁଲିଲା ପାଗଳ ଭଳିଆ, କିନ୍ତୁ ପାଗଳ ମାନେ ଜୀବନରେ କିଛି ପାଆନ୍ତିନି, ଖାଲି ନିଜ ଜୀବନଟାକ ଅସନ୍ତୋଷ ହେଇକି ରହନ୍ତି। ସେଇଭଳିଆ ତା ସିଚୁଏସନ୍ ହେଇଗଲା। ୟୁରୋପ ସାରା ଖେଦିଗଲା, ଏଥର ବି ହୀରାର ସୁରାଗ ମିଳିଲାନି। ସ୍ପେନରେ ପହଞ୍ଚିବା ବେଳକୁ ଧନ ଓ ମନ ଦେହର ଅବସ୍ଥା ଶୋଚନୀୟ। ସ୍ପେନରେ ପହଞ୍ଚିଗଲା ବେଳକୁ ତା ଅବସ୍ଥା ଆଉ ନାହିଁ, ଖାଇବା ପିଇବା ଅସୁବିଧା, ଦିନ ରାତି ହୀରା ଚିନ୍ତାରେ ରହିଲା, ଆଉ କ'ଣ ହେବ? ଶେଷରେ ସିଏ ଏମିତି ଭାଙ୍ଗି ପଡ଼ିଲା ଯେ ବାର୍ସୋଲିନା ନଈରେ ଡେଇଁ ପଡ଼ି ଆତ୍ମହତ୍ୟା କଲା। ମାନେ ଏମିତି ଅବସ୍ଥା ତାର ଶେଷକୁ ହେଲା, ସେ ଆତ୍ମହତ୍ୟା କଲା। ଯେମିତି ଲୋକ ଆଜିକାଲି ପ୍ରେମକୁ ନ ପାଇ ଆତ୍ମହତ୍ୟା କରୁଛନ୍ତି, ସେଇଭଳିଆ ସିଚୁଏସନ୍ ତା ହେଲା। ହୀରାକୁ ନ ପାଇ ଶେଷକୁ ସେ ଆତ୍ମହତ୍ୟା କଲା। ଏଣୁ ଗାଁରେ ତା ଜମି କିଣିଥିବା ଲୋକଟି ଜମି ଭିତରେ ଦେଇ ଯାଇ ଯାଉଥିବା ଝରଣା ପାଖରେ ଦିନେ ତା ଓଟ ଗୁଡ଼ିକୁ ଗାଧୋଇ ଦେଉଥିଲା। ମାନେ ତାଙ୍କ ଜମିଟା ଯିଏ କିଣିଥିଲା, ସେ ଗୋଟେ ଓଟ ରଖିଥିଲା। ସେ ତା ଓଟକୁ ନେଇକି ଝରଣା କୂଳରେ ଗାଧୋଇ ଦେଉଥିଲା। ଝରଣା ଆରପଟେ ଖଣ୍ଡିଏ